ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼ାନ୍ସ ତରଫରୁ ଅନେକ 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 ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ବହୁତ ଜୋର ଯେଉଁ ଖରା ହେଉଛି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଥିପାଇଁ ଆପଣଙ୍କର ସ୍କୁଲ ଛୁଟି ହୋଇଯାଇଛି। ତେଣୁ ଆକ୍ଚୁଆଲି ସ୍କୁଲ ଛୁଟି ହୋଇଛି, ଯେଉଁ ଲେଟର୍ ଦେଖନ୍ତୁ ଆସିଯାଇଛି। ଇମ୍ପୋର୍ଟାଣ୍ଟ କଥା ହେଲା କେତେ ଦିନ ପାଇଁ ସ୍କୁଲ ଛୁଟି ହୋଇଛି। ସମସ୍ତ ସ୍କୁଲ ଛୁଟି ହୋଇଛି ଓଡ଼ିଶାରେ, କିନ୍ତୁ କେତେ ଦିନ ପାଇଁ ସ୍କୁଲ ଛୁଟି ହୋଇଛି ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା। ଓନ୍ଲି 5 ଡେଜ୍। ତେଣୁ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଛୁଟି ହୋଇଛି, କ'ଣ ସେଥିରେ ଚାଲିବ, କ'ଣ ନ ଚାଲିବ, କମ୍ପ୍ଲିଟ୍ ହିସାବରେ ସେ ଡିସ୍କସନ୍ କରିବା। ତା ପୂର୍ବକୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲ୍ ଏଜୁକେସନ୍ ଗାଇଡ଼ାନ୍ସକୁ, ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିବାକୁ ଭୁଲିବେନି। ଓକେ, ଦେଖନ୍ତୁ, ଏ 25 ଚାରି 2022ରେ ଲେଟର୍ଟି ହୋଇଯାଇଛି। ଦେଖନ୍ତୁ, ଦ୍ୟାଟ୍ ମିନ୍ସ ସମସ୍ତଙ୍କୁ ହୋଇଯାଇଛି। ଦ୍ୟାଟ୍ ମିନ୍ସ ଏଠି ଦେଖନ୍ତୁ, ଟେମ୍ପୋରାରି ସସ୍ପେନ୍ସନ୍ ଅଫ୍ କ୍ଲାସେସ୍ ଡ୍ୟୁ ଟୁ ହିଟ୍ ୱେଭ୍ ସିଚୁଏସନ୍ ଇନ୍ ଦ ଷ୍ଟେଟ୍। ତେଣୁ ଦେଖନ୍ତୁ, ସେଇଟା ମୁଁ କହିଦେଉଛି। ଦେଖନ୍ତୁ, କମ୍ପ୍ଲିଟଲି ଏଇ ଯେଉଁ ଆପଣଙ୍କର ଯେତେ ସବୁ ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ଅଛି, ଇଂଲିଶ ମିଡ଼ିୟମ୍ ସବୁ ସ୍କୁଲ୍ ଅଛି, ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଏଡ଼େଡ଼୍ ହଉ, ପ୍ରାଇଭେଟଲି ମ୍ୟାନେଜ୍ ସବୁ ସ୍କୁଲ୍ ସବୁ, ଏସବୁ ଆକ୍ଚୁଆଲି କହିନା 26 ଚାରି ଏପ୍ରିଲ 26ରୁ ଦ୍ୟାଟ୍ ମିନ୍ସ ଏପ୍ରିଲ 30 ପର୍ଯ୍ୟନ୍ତ ହିଁ ଛୁଟି ରହିବ, ହେଲା। କିନ୍ତୁ ଏକ୍ସେପ୍ଟ ଫର୍ ଏକ୍ଜାମିନେସନ୍ ହୁଇଚ୍ ହାଜ୍ ଅଲରେଡ଼ି ବିନ୍ ସିଡ୍ୟୁଲ୍ ବାଇ BSE ଆଣ୍ଡ CHSE, ତା'ମାନେ ଆପଣଙ୍କର କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍, ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ମାନେ 10ମ+2 ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମକୁ ଏକ୍ଜାମ୍ କଣ୍ଟିନ୍ୟୁ ରହିବ। ଏକ୍ଜାମକୁ ଛାଡ଼ିକି ବାକି ସବୁ ସ୍କୁଲ୍ ବନ୍ଦ ରହିଯିବ 26ରୁ 30 ତାରିଖ ପର୍ଯ୍ୟନ୍ତ। ତ ଏଇ ଥିଲା ଆଜିର ନ୍ୟୁଜ୍। ନ୍ୟୁଜ୍ ଭଲ ଲାଗିଥିଲେ ନିଶ୍ଚିନ୍ତ ରୂପରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଏବଂ ଲାଇକ୍ ଆଉ କମେଣ୍ଟ ସେକ୍ସ ଜଣାଇବେ ଆମେ ଆପଣଙ୍କ ପାଇଁ କି ପ୍ରକାର ଭିଡ଼ିଓ ନେଇକି ଆସିବୁ। ଓକେ, ବାଏ ବାଏ।